আজি মো মনটা জমা বি ভাল লাগুনি কারণ আজি হল রবারে আম ঘরে হয়েছি সাদা উপরে সেইটাই মতো টোটালি ভাল লাগুনি আইস টিকে হলে ছিল ভাল লাগিব বার দেখি আইস গলে মানে খাইবা জমি যায় যাচ্ছি সিধা যাবি পোখরী ভাউজ গুড়া কি আসনি পোখরী যা বা বনাউলি তরকারি করি বলি কোন তরকারি বানিছ এই এই সয়াবড়ি এইরে খাইবা আ কোন করিয়া তোম ভাই কে তাম কইদিলি আনিবে বলি মাছ ফাছ আনিবে বলি আনলে নে আউ চলে পোখরী যা পোখরী যা হুম এতে রাতি হলানি রাতি হউ মা মু আছি সাঙ্গারে তমে আমি দি জনে হলানি ডর লাগুচি চলো যা পোখরী কি মতে টিকে ভয় লাগুচি এমি যা দিনছ আনিবা তার হেলা দিনছ আনিয়া তার হেলা 10টা গোড সেই দিনছটাকু আমি যাই কি ভাউজের মোর নেই কি আসিব চলো ভাউজ দা নেই কি আসো চলো যা দাটা কড় গলা দাটা তমে এই বেলে সব হাজাই দেব এইটা মু নোটা ধইলি পাইলি নোটা রচা দা মো হাতারে চলো যা পোখরী लेके आसीबा नन्ने आज पूरा रात रे बेकार है जी जाहाला तो पाइबा हम चलो आलू पके के झोला कर दवा नन्ने हां आलू पके के झोला करबो कि जा करियो तमे आसे आगे हमें जीवा पोखरी के आगे जन्न आलू पड़ी छी नांगन देखिया तोलटा भारी कादू होई छी त आज भी बरसा आई कि छाड़ी हां हेबा जन्न आलू होई छी देखिला आउ आमे चाल सेकर मुंडाळीबा चलो मुंडाळीबा सेकर नबा कंकोडा धरि कि नबा आज आज कंकोडा झोळ करिया हो एई पटु को तमे आसो के ए एईटा गोटा पळेला पळेला ए हे पळेला त कंकोडाटा एईटा सेकर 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 कर दी जा आउ जो याला बबो जे देखरा जे मना कर रात बो ककड़ा धरल तुम भाई तो किसी आनलानि मुझे बुधवार पल जा फे ने आइसे पान टे करिबा ना चालो धरो खाइबा माछा कि ककड़ा आ खूब होशियार देखि जाय कि देखि जाय कोन आ कोन ई कोड़े माछा टे देई पइला एरा बिंगो रे बिंगोटा देई पइला ना आ आउ जो दस गोड़िया का भाव जो कोन दिले ना से तो डारे होबो नै हां डारे तो होबो नै जा ओंडालिया पड़िबो आपे आपे ओंडाळिया नने सांग होय कि मते का पोखरी देखला डर डर लागुची तोल लागुनी जमा आसो दिगे ओ ओंडाळिया ओंडाळिया आसो दिया सही करू को कोकराडा खसी गला आ कोन करबी हं ए ये झिया कोन डरी के पळे ना कोन सियाळा जो भुकिला जा ना ना एकदम घर घर कि जाई कि आउची घर को पळे ला बद कंकड़ा भल कंकड़ा भल कंकड़ा कंकड़ा सतर ना कौन से बापा मत कहले आउ हरिका जा कंकड़ा धल मु पड़ी आस कंकड़ा गोटे अरे अंडा
ଆଇ ଏତେ କଷ୍ଟ କରିକି ରାତିରେ ଆସି ଆର ତା କିଛି ଉଠା ରହିବନି ହଁ ପକଡ଼ା ଯଦି ନ ନେବା ତାନେ ମନ ତ ଦୁଃଖ ହବ ମୋ ଅପା ଭାରି ମନ କରିଛି କାହିଁକି ନା ସେ ଆସିଥିଲା କଙ୍କଡ଼ା ଧରି ମୋ ଅପା ଯେମିତି ଆରେ ଦେଖନ୍ତୁ ଏଇପଟେ ଯଦି କଙ୍କଡ଼ା ମିଳିବନି ଏଇ ଶାଗ ବଣରେ କଙ୍କଡ଼ା କୋଉଠୁ ଆସିବେ କୋଉଠି ଅଛି କଙ୍କଡ଼ା ତ ମାନେ ପାଣି ସ୍ଲୋ ହେଲେ ଆସିବ ପବନ ଦଉଛି ନା ପାଣି ଟିକେ ଚଲା ମାରୁଛି ଯୋଉ ଅପା କଥା କହୁନଥିଲୁ ନା ତ ଅପା ପା ଶିଆଳ ଭୁକିଲା ତୁମେ ଡରିକି ପଳେଇଛି ନା ଆମ ଘରକୁ ହଁ ଶିଆଳ ଭୁକିଲା ଯୋଉ ମୁଁ ଭାବୁଛି ନା ପୁଅ ଯେତେବେଳେ କାନ୍ଦିଲା ସେତେବେଳେ ପଳେଇଛି ନା ଯେମିତି ଶିଆଳଟା ଭୁକି ଦେଇଛି ସେ ଦାଣ୍ଡିଆ ମାରିକି ପଳେଇଛି ଆମେ ଆମର ଇଆଡ଼େ ଅଣ୍ଡାଳୁଛୁ ଦେଖିଲା ବେଳେ ଅପାର ଦର୍ଶନ ନାହିଁ ତାପରେ ଅଷ୍ଟପରୀ ହଉଛି ନା କଣ ପାଲା ପାଲା ଜଗନ୍ନାଥ ଠାକୁର ଯୋଉ କରିନଥିଲେ ନା ରଥ ଟଣା ହେଇଥିଲା ଆଉ ସେଇଠି ପାଲା କରିଛନ୍ତି ଆଉ ଓହୋ ଦେଖ କେଉଁଭଳି ଭାବରେ ଦେଖାହଉଛି ଆମ ପୋଖରୀଟି ରାତିରେ ଆଉ ଚଢେଇ ସବୁ ରାତି ପାଲା ଆରେ ରାତିରେ କଙ୍କଡ଼ା ବଦଳ କଣ ଧରିବା ଜାଣିଛୁ ନା ମାଛ ଚେଙ୍ଗ ମାଛ ଚେଙ୍ଗ ମାଛ ଆଜି ଆସୁନା ଚେଙ୍ଗ ମାଛ କିଏ ଖାଇବ ଅପା ଗୋଡେଇବ ଆମକୁ ଆଉ ତାର ସିନା ଦଶଟା ଗୋଡ କିନ୍ତୁ ଯୋଉ ଦିଟା ଗୋଡ ବଡ ବଡ ସେଇଟା ମାନେ ଚାପି ଦେନେ ହାତ ପା ପୁରା ରକ୍ତ ଝୋଳ ବୋହିଯିବ ହଁ ମା ଏଠି କଣ ଦେଖୁଛ ଅଣ୍ଡାଳି ଚାଲିଛି କଣ କରିବି ନନେଲେ ମୋ ନଣନ୍ଦ ମତେ ରକ୍ଷାବାସ କରିବନି ଆଜି ଓହୋ ସେଥିପାଇଁ ମୁଁ ଅଣ୍ଡାଳି ଚାଲିଛି ବହୁତ ଏଠି ବସିଗଲ କଣ ବସିଗଲି ନାତୁଣୀ ତାର ଅଣ୍ଡାଳୁଛି ବୋଉ ତାର ଅଣ୍ଡାଳୁଛି ଆଉ ମୁଁ ଟିକେ ମାନେ ତୋ ଭାଗ୍ୟରେ ବେଙ୍ଗ ଥିଲା ମତେ ଟିକେ ଅନାନି ଟିକେ ମାନେ ତୋ ଭାଗ୍ୟରେ ବେଙ୍ଗ ଥିଲା ଦେଖେ ଏଇଠି ହେଲା ମୂଷା ମାନେ ଦିନରେ ସବୁ ବୁଲାବୁଲି କରନ୍ତି ଖୁମ୍ପି ଦବ ତତେ କଣ କରିବା ଆଉ ମୁଁ ଯାଉଛି ମୋ ନଣନ୍ଦକୁ ବୁଝେଇ କହିଦେବି ଆଉ ଆଜି କଙ୍କଡ଼ା ତରକାରୀ ହେଇପାରିବ କି ନାହିଁ ଆଉ ଆଉ ଦିନ ଚେଷ୍ଟା କରିବା କାଲି ଶୁଣିଛି ତ ମାଛ ଆଣିକି ତରକାରୀ କରିବା ମନ ଆଜି ଦୁଃଖ କରିବାର ନାହିଁ ଶୋଇବା ପଡ଼ିରେ ମୁଁ ରାନ୍ଧି ଦେଇଛି ସେଇଆକୁ ଖାଇଦେବା ଆଉ ଠିକ ଅଛି ଆଉ ତାପରେ ସିଏ କିନ୍ତୁ ଭାରି ମନ କରିଥିଲା କଙ୍କଡ଼ା ଟିକେ ଖାଇବା ପାଇଁ ମତେ କହିଲା କଙ୍କଡ଼ା ଆସୁନା ବୋଉ କଙ୍କଡ଼ା ଆସୁନାହାନ୍ତି ନା କଙ୍କଡ଼ା ଆସୁଥିଲେ ଆମେ ଧରିନା କଙ୍କଡ଼ାଟା ଆସୁନାହାନ୍ତି କାହିଁକି ଆଜି ଏଇ ପାଗ ମେଘୁଆ ପାଗରେ କଙ୍କଡ଼ା ଆସୁନି ଖରା ବର୍ଷ ହେଲା ଏଇଠି ବସି ପଡ଼େ ଟିକେ ନିରବନ ପାଣିଟା ହେଇଯାଉ ଆଉ ତାପରେ ନହେଲେ ଧରିକି ନେଇକି ଯିବା ନହେଲେ ଆଉ ଗୋଟେ କଙ୍କଡ଼ା ହେଲେ ବି ନହେଲେ ଟିକେ ତେଲରେ ଭାଜି ଚଟଣି କରିକି ଖାଇଦେନ ରାତିରେ ମାନେ ବୁଲାବୁଲି କରିବାଟା ଭାରି ଅସୁବିଧା ହେଇଯାଉଛି ସେଇଥିରେ ବି ଆମର ଖରେ ଦେଖନ୍ତୁ ସମସ୍ତେ ବୋଉ ମା ଆଉ ଦେଇ ପଳେଇ ଆସିଛନ୍ତି ଆଉ ଅପା ତ ପଳେଇଲେ ମାମ ଘରକୁ ପଳେଇବା କଣ କରିବା କଣ ନିଦ ଲାଗିଲାଣି କି ନା ଧୂଳ ମାଡୁନି ଯେ ମୋର ମେନ୍ ଚିନ୍ତା ହେଲା ମୋ ନଣନ୍ଦ କହିଥିଲା ମା କଙ୍କଡ଼ା ଟିକେ ଧରିକି ନେବା ପାଇଁ ହଁ ହେଲେ କଙ୍କଡ଼ା ତ ମୁଁ ପାଇଲିନି ଖାଲି ହେଇ ଲୋଟାଟା ମୁଁ ଯାଇକି କଣ କହିବି ସିଏ ଶିଆଳ ପକିଲା ବୋଲି ଡରିକି ପଳେଇଲା ହେଲେ ମତେ ପକେଇଦେଲା ପାଲରେ ଝିଅ ଅଣ୍ଡାଳୁ ଯିବା
चहला मारुची आ पानी ता गड़िया पानी ता चहला मारुची कोकड़ा हो धरा होला ने को करा सिबा आज खाई गले कल ता घर को जिबे पाइल ना को करबो गड़िया रे मुंड पड़ी नहीं तो पाड़ रे आ तर को करिया ନହେଲେ ମାଛ ଗଡ଼ିଶ ମାନେ ବୁଲାବୁଲି କରନ୍ତି ନାଇଁ କି ପୋଖରୀ ସାଇଡ଼ରେ ରାତି ହେଲେ ତୁମେ ଯୋଉ ମାଛକୁ ହାଣ ଦାରେ ମାଛ ବାସି ନାହିଁ ଆଉ ମୁଁ ଦେଖି ଖାଇଦିନି ବାସି ଦେଖି ନାହିଁ ମାଛ ବିଲକୁ ନାହାନ୍ତି ମୁଁ ବା ଆଣିଥିଲି ମାଛ ତାକୁ ବାଡ଼େଇ ତମେ ଆମେ ଆଜି କାହା ମୁହଁ ଚାହିଁକି ଆସିଥିଲେ କି ଗୋଟେ ଅପଦଶିଆ ମୁହଁ ଚାହିଁ ଦେଇଥିଲେ ବୋଧେ ନା ସେଥିପାଇଁ ଆମ ଯୋଗ ହେଲାନି କେତେଟା ଧୋଇଲ ଅନା ଟିକେ ମତେ ମାନେ ତୋ ଭାଗ୍ୟଟା ଖରାପ ବୁଝିପାରିଲି ନା ତ ଆମେ ଆଜି ପୁରା ନିଜେ ଆସିକି ଫେରି ପ୍ରାୟ ବୋଉ ପୁରା ସେଥିପାଇଁ ମନ ଦୁଃଖ କରି ଉପରେ ଠିଆ ହେଲାଣି ଆଉ ପୁରା ବର୍ଷା ଛାଡ଼ି ଯାଇଛି ଆଉ ଦେଖନ୍ତୁ ସେଇପାଇଁ ମାନେ ରାତିରେ କେଉଁଭଳି ଭାବରେ ଦେଖାଯାଉଛି ଆଉ ମା ଏପଟେ ଠିଆ ହେଇଛନ୍ତି ତୋ ଭାଗ୍ୟ ଖରାପ ହେଲା କଙ୍କଡ଼ା ଆଉ ତୋ ଭାଗ୍ୟରେ ନାହିଁ ଆଉ ମା ବି ଧରିପାରିଲେ ନାହିଁ ଆଉ ତୋର ବି ଧରିପାରିବୁନି ଆଉ ଆରେ ହେଇ କିଛି କଥା ନାହିଁ ସେ ଗୋଟେ ବାଉଁଶର ସେଗୁଡା କଣ ସେଠି ନା ବୋରିଂ ଖୋଳା ହଉଛି ସେଠି ଗୋଟେ ବୋରିଂ ଖୋଳା ହଉଛି କଣ ଏ ବର୍ଷ ମରୁଡ଼ି ଭଳିଆ ହେଲା ବର୍ଷା ଏତେ ନାହିଁ ବିଲରେ ପାଣି ନାହିଁ ଆଉ ଏଇଟା ବୋରିଂ କରାଯାଉଛି ସୁନିଶ୍ଚିତ ଚାଷ ହବ ଚାଷ ହେଲେ ଧାନ ହବ ପରିଶ୍ରମ କରିକି ଘରୁ ଏତେ ବାଟ ଆସୁନି ଟ୍ରକ ନେଇକି କାଦୁଅରେ କିନ୍ତୁ କଙ୍କଡ଼ା ନାହିଁ କି ମାଛ ନାହିଁ ଘରକୁ ପଳେଇବା ଯାହା ତରକାରୀ ଯାହା ହେଇଛି ଘରେ ଖାଇଦେବା ଆଉ କ'ଣ କରିବା ଏଇଟା କଣ କଂସା ବି ପଡିଛି ରାତିରେ ରାତିରେ ଆମର ଦେଖନ୍ତୁ ଏପଟେ ମାନେ କେମିତି ଦେଖାହଉଛି ବୋଉ ସେଥିପାଇଁ ଆଗରେ ଏପଟେ ଯାଉଛି ମୁଁ ଆଗରେ ଯିବି ତମ ପଛରେ ଆସ ଦେଖନ୍ତୁ ମା ଆଉ ଝିଅ ସାଙ୍ଗ ହେଇକି ଆସୁଛନ୍ତି ଚାଲ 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 କଣ କରିବା ମନ ଦୁଃଖରେ ଘରକୁ ଫେରିବା ବେଳରେ ବାହାରିକି ଆସିଲୁ ଯେ ଗୋଟିଏ ହେଲେ କଙ୍କଡ଼ା ନାହିଁ ଆଉ ପୁରା ମନ ଦୁଃଖରେ ଆମେ ଘରକୁ ଫେରୁ ସାଙ୍ଗ ମାନେ ପ୍ରଥମେ ଅପା ଯାଇଥିଲେ ଆଉ ସେକେଣ୍ଡରେ ମୁଁ ଗଲି ଟ୍ରକ୍ ଟିକେ ଖଣ୍ଡେ ଧରିକି ମାରି ମାରିକା ଅନ୍ଧାର ରାତିରେ ପୁଣି କାଦୁଅରେ ଗଲି ପାହାଚ ତଳକୁ ଦେଖିଲା ବେଳକୁ ମାନେ କେତେ କଷ୍ଟ କରିକି ଅଣ୍ଡା ନି ଗୋଟେ ହେଲେ ମାଛ ନାହିଁ କି କଙ୍କଡ଼ା ନାହିଁ ସେଇଥିରେ ଆଉ କଷ୍ଟ କରିବାରେ ବୃଥା ଗଲା ଆଉ ଯିବାର ଫଳ ପାଇଗନି ରାତିରେ ଆଉ କ'ଣ କରିବା ଯାହା ବି ହେଇଛି ବୁଝେଇ ବୁଝା ଦେଇକି ଅପା କରିକି ଆମେ ଖାଇଦେବୁ ଆଉ କଙ୍କଡ଼ା ତ ନାହିଁ ଆଉ କ'ଣ କହିବି କଙ୍କଡ଼ା ଆଉ ବୋଉ ମନେ ଅଛି ନା ଗୋଟେ ହାଣ୍ଡିରେ କୁଣ୍ଡା ପକେଇକି ହାଣ୍ଡିରେ କଙ୍କଡ଼ା ଧରିଥିଲି କିନ୍ତୁ ଏଥରକ ଗୋଟେ ଗାଁ ସାରା ଆସିକି କହିବେ ଆମକୁ ଦୁଇଟା କଙ୍କଡ଼ା ଦିଅ ଆମକୁ ଦୁଇଟା କଙ୍କଡ଼ା ଦିଅ ମାନେ କଙ୍କଡ଼ା ଯାତ୍ରା ପୁରା ବଡ଼ ବଡ଼ କଙ୍କଡ଼ା ବାଲି କଙ୍କଡ଼ା ବି ନୁହଁ ଆଉ ପୁରା ବଡ଼ ମାଡ଼ୁଆ କଙ୍କଡ଼ା ଆଉ ଦେଖିଲା ବେଳକୁ ତ ନାଇଁ କ'ଣ କରିବା ମନ ଦୁଃଖରେ ଘରକୁ ଫେରି ଆସିଲୁ ଆଉ ତ ଚାଲନ୍ତୁ ଘରେ ପହଞ୍ଚିବା ଆଉ କ'ଣ ହେଇଛି ଖାଇବା ମଟର ତରକାରୀ ହେଇଛି ଦେଖିଲେ ତ ସାଙ୍ଗମାନେ ଆଜି କେଉଁଭଳି ଭାବରେ ଆମେ ଯାଇଥିଲୁ ଆଉ କଙ୍କଡ଼ା ପାଇଲୁ ନାହିଁ କି ମାଛ ବି ପାଇଲୁନି ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଆମକୁ ଲାଇକ୍ କମେଣ୍ଟ ସେୟାର କରିଦେବେ ଆଉ ଆମକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି ତ ଗୁଡ୍ ନାଇଟ୍ ରାତି ଯେହେତୁ କହୁଛି ଆଉ ବାଏ ବାଏ ଆଉ ନୂଆ ବ୍ଲଗ୍ରେ ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ